ଗନ୍ଧାର ବାସ ଗଣେଶ ଗୋଟେ ଥଣ୍ଡା କାଢି ଗୋଟେ କଣଟା? ଓହୋ ଥଣ୍ଡା କି ଗରମ। ତୋ ଶରୀରକୁ ନିଜେ ଦର୍ପଣରେ ଦେଖିଛୁ? ଯୋଉ ଅବସ୍ଥା ହେଲାଣି ଥଣ୍ଡା ପିଇଲେ ଫାଟିଯିବ। କେତେ ଥର କହିଲି ଦୋକାନରେ ନୂଆ ଜିନିଷ ଟିକେ ରଖ। ସେଇ 60 ଅମଳ ଜେଜେ ଅମଳର ଯୋଉ ମାଲ ସେଇ ମାଲ ପଡିଛି। ହଁ ମୋ ପେଣ୍ଡି ଗରାକ ତୁ ଛାଡ ତୁ ପାଇଁ ରଖିବି। କାଇଁ ହାତଟା ମାରି ପକଉ ସେଥିରେ? କଣ ହେଲା ଗୋ? କାଇଁ ହାତ ମାରୁଛୁ କାଇଁ ସେଥିରେ? ଆରେ ଟିକେ ଦେଖିବି ପରା। ଦେଖା ଯାଉନି? ଦେଖୁନୁ ବସିକି ଦେଖେ। ମାନେ ପେପରଟା ଟିକେ ପଢିବି। 5 ଟଙ୍କା ଦିଅ। ଆରେ ଗଣେଶ ଭାଇ ଘରକୁ ନଉନି ତୋରି ପାଖରେ ପଢି ତତେ ଫେରେଇବି। ପଢିକି ଫେରେଇ ଦବୁ। 2 ଟଙ୍କା ଦେ। 2 ଟଙ୍କା ଦଉନୁ କଙ୍କଡା ଭଳିଆ କଣ ଦେଇ? ତୋରି ପେପର ତୋରି ଜାଗାରେ ପଢି ତତେ ଶୁଣେଇବି 2 ଟଙ୍କା ଦେବି। ହଁ ପଢିଦେଲେ ତ କାମ ସରିଲା। ଆଉ ପେପର କଣ ହବ? ଟିଣ ପକେଇଛୁ ଟି ତାପରେ ଆଉ ଗୋଟେ ଟିଣ ପକେଇବୁ ବୋଧେ। ନାଇଁ ମୋ ଘରେ ତ ଛପା ହଉଛି ତତେ ଆଣିକି ଦେବି ପଢିବୁ ଫ୍ରିରେ ଆଉ।